ଜଗନ୍ନାଥ। ତ କେମିତି ସମସ୍ତେ ଆଚ୍ଛା, ଯଦି ମସ୍ତ ଥିବେ ବିନ୍ଦାସ ଥିବେ ପାଠ ପଢ଼ି ଦେବେ। ଏଇ ଭିଡ଼ିଓ ଛୁଆ ମୁଁ OUET 2020ର ଲେଟେଷ୍ଟ ଅପଡ଼େଟ୍ ଆପଣଙ୍କୁ ଦେବି। ୱେଟେଜ୍ କେବେ ଆସୁଛି ତା'ର ଆପ୍ରୋକ୍ସିମେଟ୍ ଡେଟ୍ କହିବି, କାହିଁକିନା ମୁଁ ଇନଫର୍ମେସନ୍ ପାଇଛି, ତା ସହିତ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଦେବି। ଛୁଆ ମୋ ଭିଡ଼ିଓ ବନେଇବାର ମତଲବ ନୁହେଁ ଭ୍ୟୁଜ୍ ପାଇବା, ସେମିତି ଥିଲେ ଛୁଆ ମୁଁ ବହୁତ କହିସାରିଥିଲି ଭିଡ଼ିଓ। ଏଇ ଡେଟ୍ର ଆସିବ ମାନେ ଆସିବ ରେଜଲ୍ଟ। ଛୁଆ ମୁଁ ସବୁବେଳେ କହିଛି, ଆଜି ବି କହୁଛି, ଆଗକୁ ବି କହୁଥିବି, ୱିଦାଉଟ୍ ଦି ଅଫିସିଆଲ୍ ନୋଟିଫିକେସନ୍ କାହାରି କଥା ବିଶ୍ୱାସ କରିବେନି ଆପଣ। ଯେହେତୁ OUET ପିଲାଙ୍କ ସହିତ ମୋର କିଛି ଚିହ୍ନା ପରିଚୟ ଅଛି ବା ସେଇଠି କିଛି ମୋ ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ସେମାନେ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ରେ ପଚାରିଥିଲେ, ତା ବେସ୍ରେ ମୁଁ ଇନଫର୍ମେସନ୍ ଆପଣଙ୍କୁ ଦେବି ନିହାତି, ଠିକ୍ ଅଛି ନାହିଁ। ତ ପୁରା 100% କେହି ଜିନିଷରେ ମୁଁ କୁହେନି, ତଥାପି ମୋତେ ଲାଗୁଛି 99% ସେବେ ଆସିଯିବ। ତ ଦେଖନ୍ତୁ, ମୁଁ ଇନଫର୍ମେସନ୍ ପାଇଛି, ସେମାନଙ୍କୁ ଫୋନ୍ କରିଥିଲି, ତ ସେମାନେ କହିବା କଥା ଯେ ସାର୍ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ବାଲା କହିଲେ ଯେ October 25-30 ଏଇ ଭିତରେ ଛୁଆ ଆସିଯିବ ଆମର ୱେଟେଜ୍, ସମସ୍ତ ୱେଟେଜ୍ ଏଇ ଭିତରେ ଆସିଯିବ। October 25-30 ଆଜି ହେଲା 20, ଛୁଆ ଦେଖନ୍ତୁ ଆଜି ହେଲା 20 October, ଆଜି ଠିକ 5-10 ଦିନ ପରେ ଆପଣଙ୍କର 5 ଡେଜ୍ରୁ ନେଇକି 10 ଡେଜ୍ ଭିତରେ ଆପଣଙ୍କର ୱେଟେଜ୍ ଆସିଯିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଛୁଆ, କାହିଁକିନା ସେମାନେ ଇନଫର୍ମେସନ୍ ଦେଇଛନ୍ତି ଛୁଆ, ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, ହେଲା କି ନାହିଁ। ସେମିତି ନୁହେଁ ଯେ ମୁଁ ଫେକ୍ କଥାକୁ, ଆପଣ ଦେଖିପାରିବେ ବହୁତ ସାରା ଅଛି ଯାଇକି ଆମେ ଫେକ୍ ଇନଫର୍ମେସନ୍ ପାଇପାରିବେ। ତ ମୁଁ ଚାହେଁ ଯେ ଆପଣଙ୍କୁ ଜେନୁଇନ୍ ଇନଫର୍ମେସନ୍ ମିଳୁ ଆଉ ଠିକ୍ ଇନଫର୍ମେସନ୍ ମିଳୁ, ଓକେ। ଆପଣଙ୍କ ଲାଇଫ୍ରେ କିଛି ଉନ୍ନତି ହେବ, ହରିବଲ୍ ଆପଣ କୁହନ୍ତୁ, ହରିବଲ୍ କହିବେ ସମସ୍ତେ, ଆକୁ ବଢ଼ି ଚାଲିବେ। ତ ୱେଟେଜ୍ ଆସିବ କେତେ ନା 25-30 ଭିତରେ। ମୋତେ କାହିଁକି ଜେନୁଇନ୍ ଲାଗିଲା କଥାଟା ଦେଖନ୍ତୁ, ଆପଣ ଯେତେବେଳେ ଫାଷ୍ଟ ୟୁଜି ପ୍ରସ୍ପେକ୍ଟସ୍ ଆସିଥିଲା, ଠିକ୍ ଅଛି ନାହିଁ, ତ ସେବେ କେଉଁ ଡେଟ୍ର ଆସିଥିଲା? ତ ଆସିଥିଲା ଯେ 31-5-2020 ଏଇ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବାର ଥିଲା, ତାକୁ ଏକ୍ସଟେଣ୍ଡ କରି ସେମାନେ ପହଞ୍ଚିଦେଲେ କେତେ ନା 11 October। ଆମର 11 October ଆମର OUET ଏକ୍ଜାମ୍ ଆମର ୟୁଜିର ହେଲା। ତ ଆପଣ ସ୍କ୍ରିନ୍ ସାମ୍ନା ଦେଖିପାରିବେ ୟୁଜି ପର୍ସପେକ୍ଟସ୍ର ଗୋଟେ ସ୍କ୍ରିନ୍ସଟ୍। ତ 11-5-2020 ଏକ୍ଜାମ୍ ହେଇଥାନ୍ତା, ଆଉ ରେଜଲ୍ଟ ଆସିଥାନ୍ତା କେତେ ନା 36-2020 6 ମାସ 30 ତାରିଖ ଦିନ ଆସିଥାନ୍ତା ଆମର ରେଜଲ୍ଟ, ଠିକ୍ ଅଛି ନାହିଁ। ତ ଏଇଟା ଅଫିସିଆଲ ୱେବସାଇଟ୍ ଆପଣ ପ୍ରସ୍ପେକ୍ଟସ୍ ପାଇପାରିବେ। ତ ଦେଖନ୍ତୁ, ପାଖାପାଖି 30 ଡେଜ୍, 1 ମନ୍ଥ ଲାଗେ ଆମର ୱେଟେଜ୍ ଆସିବାର, ଏକ୍ଜାମ୍ ପରେ 1 ମନ୍ଥରେ ଆସେ ଆମର ୱେଟେଜ୍ ଆସିବାର, ଆଉ ଏକ୍ଜାମ୍ ପରେ ଆପଣଙ୍କ ଫର୍ମ ବି ଆସେ, ଠିକ୍ ଅଛି ନା ନାହିଁ। ତ ଦେଖନ୍ତୁ, 11 October ଏକ୍ଜାମ୍ ସହ ଯେହେତୁ ଆମର ଏକ୍ସଟେନ୍ସନ୍ ହେଇଛି, ତ ସେମାନେ କହିବା କଥା ଥିଲା ଯେ ଆମର 15-20 ଡେଜ୍ ଭିତରେ ଆମର ୱେଟେଜ୍ ଆସିଯିବ। ଯେଉଁମାନେ ୟୁନିଭର୍ସିଟି ବ୍ଲକ୍ରେ ଅଛନ୍ତି ସେମାନେ କହିବା କଥା, କାରଣ ସେଦିନ ବହୁତ ଜାଗାରେ ଯାଇଥିଲେ ଛୁଆ କମ୍ପ୍ଲେନ୍ କରିଥିଲେ ଗାର୍ଡିଆନ୍ ମାନେ, ଯେଉଁ ଫର୍ମ ବିରେ ଯେତେବେଳେ ପ୍ରୋବ୍ଲେମ୍ ହେଇଥିଲା, ତ ସେମାନେ କହିବା କଥା 15-20 ଡେଜ୍ ଭିତରେ ଆମର ଆସିଯିବ ରେଜଲ୍ଟ। ତ ଦେଖନ୍ତୁ, 11 October ଏକ୍ଜାମ୍ ହେଇଛି ମାନେ 26-30 ଭିତରେ ଆମର ଆସିଯିବ ରେଜଲ୍ଟ, ମାନେ ମୋଷ୍ଟ ପ୍ରୋବାବ୍ଲି 99% ଚାନ୍ସ ଅଛି ଆମର 25-30 ଭିତରେ ରେଜଲ୍ଟ ଆସିଯିବ, କାହିଁକିନା ଆମର ସେମାନେ November 1st ସେମାନେ କାଉନ୍ସିଲିଂ ଷ୍ଟାର୍ଟ କରିବେ, ହେଲେ କି ତା ସହିତ ଆମର December 1st କିମ୍ବା November last weekରେ ଆମର କମେନ୍ସମେଣ୍ଟ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ସେଇଭଳିଆ ତ ଆମର ପ୍ଲାନିଂ ଅଛି, ତ ଦେଖାଯାଉ କ'ଣ ହେଉଛି, କାହିଁକିନା ପୂଜା ଛୁଟି ବି ଅଛି ନା ଏଇ ଭିତରେ, ତ 25 ପୂଜା ଛୁଟି ଅଛି, ତ ସେଥିପାଇଁ ମୋତେ ଲାଗୁଛି 30 ବୋଧେ ଆସିପାରେ, ବହୁତ ମୋଷ୍ଟ ପ୍ରୋବାବ୍ଲି, ଟିକିଏ ପୂଜା ଛୁଟି କମି ଆସିଲେ, ତ ଦେଖିବେ କ'ଣ ହେଉଛି, କିନ୍ତୁ 25-30 ମୋତେ ମୋଷ୍ଟ ପ୍ରୋବାବ୍ଲି ଲାଗୁଛି, କାହିଁକିନା ସେମାନେ ମୋତେ ଇନଫର୍ମେସନ୍ ଦେଇଛନ୍ତି। ତା ସହିତ ଆପଣଙ୍କ କ୍ୱେଶ୍ଚନ୍ ଥିଲା ସାର୍ କେମିତି ଆସିବ ୱେଟେଜ୍, ଦେଖନ୍ତୁ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ ଆପଣ ଆପଣଙ୍କର ସାଇଟ୍କୁ ଯିବେ ବା ଅଫିସିଆଲ ସାଇଟ୍କୁ ଯିବେ, ସାଇଟ୍ ଗଲା ପରେ ଆପଣ କ'ଣ କରିବେ ନା ଲଗଇନ୍ ଆଉ ପାସୱାର୍ଡ଼ ମାରିବେ। ଆପଣ ଯଦି ଥିବେ ଲଗଇନ୍ କରିବା ପାଇଁ ଥିବ, ଲଗଇନ୍ ଦେବେ, ଆପଣ ଫୋନ୍ ନମ୍ବର ଥିବ, ପାସୱାର୍ଡ଼ ଦେବେ। ତ ଲଗଇନ୍ ପାସୱାର୍ଡ଼ ଦେଇସାରିଲା ପରେ କ'ଣ ହେବ, ଆପଣଙ୍କର ଟୋଟାଲ୍ ଦେଖିବେ ଆପଣଙ୍କର ନେମ୍ ସହିତ, ପ୍ରିଭିୟସ୍ ଇୟର୍ ମୋର ଥିଲା ସ୍କ୍ରିନ୍ସଟ୍, ଏବେ ନାହିଁ, ଡିଲିଟ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇଦେବି କେବେ ପରେ। ତ ଆପଣଙ୍କର କ'ଣ ଆସିବ ନା ଆପଣଙ୍କର ନାଁ ଆସିବ, ସବୁ ଥିବ, ଫଟୋ ଥିବ, ତା ସହିତ ଥିବ ଏଇଠି ଆପଣଙ୍କର ରେଙ୍କ, ହେଲେ କି ନାହିଁ, ରେଙ୍କ ଥିବ ଗୋଟେ ଜେନେରାଲ, ମାନେ ଜେନେରାଲ ରେଙ୍କ ମାନେ ଛୁଆ ଜେନେରାଲ କାଟାଗୋରି ନୁହେଁ, ଜେନେରାଲ ରେଙ୍କ ଫର୍ ଏଭ୍ରିୱାନ୍, ଏଭ୍ରିୱାନ୍ ମାନେ ଟୋଟାଲ ଯେତେ ଏକ୍ଜାମ୍ ଦେଇଥିବେ, ଯେଉଁମାନେ ହାଏଷ୍ଟ ମାରୁଛନ୍ତି ୱେଟେଜ୍ ଅଛି, ସେମାନଙ୍କୁ ନେଇକି ଲାଷ୍ଟରୁ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କର ଥିବ ଜେନେରାଲ ରେଙ୍କ, ରେଙ୍କ ଥିବ ଛୁଆ, ହେଲା, ତା ସହିତ ଥିବ ୱେଟେଜ୍ ବି ଥିବ ଛୁଆ, ରେଙ୍କ ବି ଥିବ, ୱେଟେଜ୍ ବି ଥିବ ଛୁଆ, ସାଇଟ୍ର ଲାଷ୍ଟ ୱେଟେଜ୍ କାଲକୁଲେସନ୍ କରି ଲେଖା ହେଇଥିବ, ଆପଣ ନିଜେ ଚେକ୍ କରିବେ ୱେଟେଜ୍ ଆପଣ ଠିକ୍ ଅଛି କି ନାହିଁ। ତ ୱେଟେଜ୍ ବି କାଲକୁଲେସନ୍ ହେଇଥିବ, ସପୋଜ୍ ଆପଣଙ୍କର 70% ୱେଟେଜ୍ ଯେମିତି ଲେଖା ହେଇଥିବ ପୁରା ୱେଟେଜ୍, ତା ସହିତ ରେଙ୍କ ଜେନେରାଲ ଥିବ, ST ଥିବ, SC ଥିବ, ଗ୍ରୀନ୍ କାର୍ଡ଼ ହୋଲ୍ଡର ଥିବ, PWD ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଲା କି ନାହିଁ, ତା ସହିତ ଆମର ଆର୍ମ ଫୋର୍ସେସ୍ ପର୍ସନାଲିଟି, ତା ସହିତ ଯାହା ବି ସବୁ ଅଛି ୱେଷ୍ଟର୍ନ ଓଡ଼ିଶା କିମ୍ବା NRI, ସମସ୍ତଙ୍କର ଏମିତି ବାର୍ ଥିବ, ଯେଉଁଟା ଆପଣ ଯେଉଁ କାଟାଗୋରି ପକେଇଥିବେ, ଆପଣ ତ ଏମିତି ନୁହେଁ 4-5 କାଟାଗୋରି ଥିବ, ଆପଣ ଗୋଟେ ଗ୍ରୀନ୍ କାର୍ଡ଼ କି ହୋଲ୍ଡର ଥିବ, କି ST ଥିବ, କି SC ଥିବ, ଯାହା ପକେଇଥିବେ, ତ ଜଣେ ଜେନେରାଲ ରେଙ୍କ ଥିବ, ସପୋଜ୍ ଜେନେରାଲ ରେଙ୍କ ଆପଣ 1500, SC ଆପଣ କାଟାଗୋରି, SC ରେଙ୍କ ଅଛି ଆପଣଙ୍କର 100, ତ ଏମିତି ସବୁ ରେଙ୍କ ଆସିଥିବ, ଆପଣମାନେ ସେଇଠୁ ଚୁଜ୍ କରିବେ, ଠିକ୍ ଅଛି। ଆଉ ଛୁଆ ମନେ ରଖନ୍ତୁ, ଯେଉଁମାନଙ୍କର ରେଙ୍କ 1-2200 ଏଇ ଭିତରେ ଥିବ, ହେଲା କି ନାହିଁ, ଜେନେରାଲ ରେଙ୍କ ପାଖାପାଖି 1-2022 ପାଖାପାଖି ଯେଉଁମାନଙ୍କର ରେଙ୍କ ଥିବ, ସେମାନଙ୍କର ରେଙ୍କ କାର୍ଡ଼ କେବଳ ପ୍ରୋଭାଇଡ଼ କରାଯିବ,
ସେମାନଙ୍କର ସେଇ ଲଗ୍ଇନ୍ ଆଇ ଡି ଦେଇସାରିଲା ପରେ ତାଙ୍କର ତାଙ୍କର ସେଇ ଲଗ୍ଇନ୍ ଆଇଡ଼ିରେ କ'ଣ ଥିବ ନା ଆସିଯାଇଥିବ ଆପଣଙ୍କ ରାଙ୍କ କାର୍ଡ଼, ଯାହାର ରାଙ୍କ କାର୍ଡ଼ ଆସୁଛୁ ମାନେ ଦେ ଆର୍ ଇନଭାଇଟ୍ ଟୁ ଟେକ୍ ଆଡ଼ମିସନ୍, କମ୍ପଲସରି ନୁହେଁ ଆଡ଼ମିସନ୍ ପାଇବେ କିନ୍ତୁ ସେମାନଙ୍କୁ ଇନଭାଇଟ୍ କରାଗଲା ଯେ ଆଡ଼ମିସନ୍ ଦେବା ପାଇଁ। ସେ ରାଙ୍କ କାର୍ଡ଼ ସହିତ ଆପଣଙ୍କର ୱେଟେ ସବୁ ଥିବ, ତା ସହିତ ଲେଖା ହେଇଥିବ ଆପଣଙ୍କର ମାନେ ଯିବା ପାଇଁ ଲେଖା ହେଇଥିବ, ଠିକ୍ ଅଛି ନାଇଁ? ତ ଯିବା ପାଇଁ ଲେଖା ହେଇଥିବ କିନ୍ତୁ କେଉଁ ଡେଟ୍ ଆସିନଥିବ, କେଉଁ ଡେଟ୍ଟା କେମିତି ଆସିବ ନା ସେମାନେ ଗୋଟେ ତାପରେ ଗଲା ପରେ 2-4 ଦିନ ଗଲା ପରେ 10 ଦିନ ଗଲା ପରେ କ'ଣ କରିବେ ସେମାନେ ପବ୍ଲିଶ କରିବେ ଅଫିସିଆଲ ୱେବସାଇଟ୍ରେ। ମୁଁ ଯେମିତି ଦେଖାଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ଏଇ ଡେଟ୍ରେ ଏତିକି ପିଲା ଆପଣ ଆଡ଼ମିସନ୍ ନେବା ପାଇଁ ଯିବେ, କାଉନ୍ସିଲିଂ ପାଇଁ ଯିବେ। ସ୍ୱାମୀନାଥନ ବିଲ୍ଡିଂ ଗୋଟେ ଅଛି ୱିଟ୍ରେ, ସେକେଣ୍ଡ ଫ୍ଲୋର୍ରେ ହୁଏ କାଉନ୍ସିଲିଂ। ତ ଆପଣ ଯିବେ, ଏତିକି ଏମାଉଣ୍ଟ ଅଫ୍ ମନି ଆପଣ ଲେଖା ହେଇନଥିବେ, ଆପଣ ଦେଖିବେ ଯେ କେତେ ଏମାଉଣ୍ଟ ଅଫ୍ ମନି ନେଇକି ଯାଇଥିବେ, ଏଠି ଅନଲାଇନ୍ ଟ୍ରାନ୍ଜାକ୍ସନ୍ କରିବେ କିମ୍ବା ଡିମାଣ୍ଡ ଡ୍ରାଫ୍ଟ ନେବେ ଦେଖିବେ। ତ ପଇସା ରେଡ଼ି କରିଥିବେ ସମସ୍ତେ, ଆଉ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ରାଙ୍କ 2022 ଭିତରେ 22 ଭିତରେ ରହିଯିବ, ସେମାନେ ରେଡ଼ି ହେଇଥିବେ, ପଇସା ରଖିଥିବେ କଲେକ୍ସନ୍ କରିକି, ସେମାନେ ନିହାତି ଆଡ଼ମିସନ୍ ନେବା ପାଇଁ ଯିବେ, ସେଇଠି ନେବେ ସେମାନେ ପଇସା। ତ ମେନ୍ କଥା କହିବା କଥା ହେଲା ଛୁଆ, ଆପଣ ଯେତେବେଳେ ପଚାରୁଛନ୍ତି ସାର୍ ଆମର ଓଇଟିରେ BBSR ହେବ କି ନାହିଁ, ମୁଁ ସବୁବେଳେ କନଫ୍ୟୁଜନ୍ ହେଉଛି ନା ମୋ ମାଥା ଘୋରେଇ ହେଉଛି, କାହିଁକି ମୁଁ ବାରମ୍ବାର ଭିଡ଼ିଓରେ ସବୁବେଳେ କହୁଛି ସେମିତି କିଛି ମାନେ କହିବା ଠିକ୍ ହେବନି, କାହିଁକି ନା ଆପଣଙ୍କ ରାଙ୍କ ଅନୁଯାୟୀ ଆପଣଙ୍କୁ ଡକାଯିବ, ଆପଣ ଯିବେ କାଉନ୍ସିଲିଂରେ ବସିବେ। ସେମିତି ନୁହେଁ ଯେ ଆପଣଙ୍କର ଏତିକି ଅଛି ମାନେ ଆପଣଙ୍କର ଏଇ ସବଜେକ୍ଟ ମିଳିଯିବ, କାଉନ୍ସିଲିଂରେ ବସିବେ, କାଉନ୍ସିଲିଂ ମାନଙ୍କୁ ଡକାଯିବ, କାଉନ୍ସିଲିଂ ସେହି ପିଲାକୁ ଡାକି ସାରିଲା ପରେ ସେମାନେ ଯେଉଁ ସବଜେକ୍ଟ ଚୁଜ୍ କରିବେ ତାଙ୍କର ଏଇଟା ଫିକ୍ସ ରହିଲା। ତା ସହିତ ଆପଣଙ୍କର କମ୍ପ୍ଲେନ୍ ଥିଲା ସାର୍ କୋର୍ସ ସେୟାରିଂ ସିଟ୍, ଓ ମାଇ ଗଡ୍, ଗୋଟେ ଭିଡ଼ିଓ ଦେଇସାରିଲା ପରେ ଆପଣ ଏତେ କ୍ୱେଶ୍ଚନ୍ ପଚାରୁଛନ୍ତି, ତ କୋର୍ସ ସେୟାରିଂ ସିଟ୍ରେ କ'ଣ ହେବ? ତ କୋର୍ସ ସେୟାରିଂ ସିଟ୍ ବି ସେଇ ରାଙ୍କ ବି ପିଲାମାନଙ୍କୁ ଦିଆଯିବ, ହେଲେ କି ନାହିଁ? ସେଇ ରାଙ୍କ ପିଲା 1-2000 ପିଲାମାନଙ୍କୁ ରାଙ୍କ ଦିଆଯିବ। ତା ସହିତ ଛୁଆ ଯେଉଁମାନେ କେଉଁମାନଙ୍କୁ ରାଙ୍କ ମିଳିବ, କାଟାଗୋରୀ ୱାଇଜ୍, କାଟାଗୋରୀ ୱାଇଜ୍ ରାଙ୍କ, ତ ପ୍ରିଭିୟସ୍ ଇୟର୍ ଦେଖନ୍ତୁ 1-350 ରାଙ୍କ ଭିତରେ ST ପିଲାମାନଙ୍କୁ ଡକାଇଥିଲା। ତ 1-350 ଭିତରେ ଯେଉଁମାନଙ୍କର ST ରାଙ୍କ ଥିବ ସେମାନଙ୍କୁ ଗୋଟେ ଡେଟ୍ରେ ଡକାଯିବ, କିମ୍ବା ଆପଣଙ୍କର ଏସ୍ସି ରାଙ୍କ ୱାଇଜ୍, ସେମିତି ରାଙ୍କ ୱାଇଜ୍ ରାଙ୍କ ସବୁବେଳେ ଡକାଯାଏ। ତ ପାଖାପାଖି 1-300 ପିଲା ଏସ୍ସି ପିଲାମାନଙ୍କୁ 1-348, ତାପରେ ଗ୍ରୀନ୍ କାର୍ଡ଼ରେ 100-350, ତାପରେ ଆର୍ମ ଫୋର୍ସେସ୍ ପର୍ସନାଲିଟିରୁ 1-215, ତାପରେ ଛୁଆ OUT ଏମ୍ପ୍ଲୟମାନଙ୍କୁ ସମସ୍ତଙ୍କୁ ଡକାଯାଏ, ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାମାନଙ୍କର ସେତିକି ରାଙ୍କରୁ ରଖାଯାଏ, 1-300 ରାଙ୍କ ଜେନେରାଲ୍ମାନଙ୍କୁ। ତ ବିଭିନ୍ନ ପ୍ରକାର ରାଙ୍କ ଅଛି, ସେହି ରାଙ୍କ ଯେଉଁମାନଙ୍କର ରାଙ୍କ ଯାହା ବି ଥାଉ, ଯେଉଁମାନଙ୍କର ରାଙ୍କ କାର୍ଡ଼ ଆସିନଥିବ ତାଙ୍କର ଲଗ୍ଇନ୍ ଆଇଡ଼ିରେ ରାଙ୍କ କାର୍ଡ଼ ଆସିଥିବ ଗୋଟେ କ୍ଲିକ୍ କରିବା ପାଇଁ, ତ ଯେଉଁମାନଙ୍କ ରାଙ୍କ କାର୍ଡ଼ ଆସୁଥିବ ସେମାନଙ୍କୁ କେବଳ କାଉନ୍ସିଲିଂ ପାଇଁ ଯାଇପାରିବେ, ଅଦରୱାଇଜ୍ ଆଉ କେଉଁମାନେ ଯାଇପାରିବେନି, ଠିକ୍ ଅଛି ନାହିଁ? ତ ବାଦ ଯଦି ସିଟ୍ ଫାଙ୍କା ପଡ଼ିଲା, ଯଦି ସ୍ପଟ୍ ଆଡ଼ମିସନ୍ ହେବ, ଯେମିତି କମ୍ୟୁନିଟି ସାଇନ୍ସରେ କିଛି ସିଟ୍ ଫାଙ୍କା ପଡ଼େ, ତ ଯାଇପାରୁଛି ଟିକେ ସେମିତି କିଛି ଯଦି ଫାଙ୍କା ପଡ଼ିଲା, ତ ସେତେବେଳେ ଯାଇକି ଆପଣ ଯଦି ଇନଫର୍ମେସନ୍ ଥିବେ, ଆପଣ ଯଦି ଏକ୍ଜାମ୍ ଦେଇଥିବେ ତେବେ ଯାଇପାରିବେ, ଯଦି ବିନା ଏକ୍ଜାମ୍ ଦେଇଥିବେ ଆପଣ ଗୋଟେ ଯଦି ମଙ୍ଗଳଗ୍ରହରୁ ଆସିଥିବେ ସେମାନେ ଯଦି ନେବେ ନେଇପାରିବେନି ନା? ତ ଏକ୍ଜାମ୍ ଦେଇଥିବେ, ଆପଣଙ୍କ ରାଙ୍କ ନଥିଲା, ଯଦି ଏକ୍ଜାମ୍ ଦେଇଥିବେ ସ୍ପଟ୍ ସିଲେକ୍ସନ୍ ଆପଣ ଯଦି ହେଇଯିବ ତାହେଲେ ଯାଇପାରିବେ, ନଚେତ ଯେଉଁମାନଙ୍କ ରାଙ୍କ ଅଛି ସିଟ୍ ପାଇନଥିବେ ସେମାନେ ଟିକେ ଟଚ୍ରେ ରହିଥାନ୍ତୁ OUT ସହିତ କ'ଣ ହେଉଛି। ତ ଏହି ପ୍ରକାର ଉପାୟରେ ଆପଣଙ୍କର ଆସିଯିବ, ତ ମୋଷ୍ଟ ପ୍ରୋବାବ୍ଲି ଆପଣଙ୍କର 25-30 ରେଜଲ୍ଟ ଆସିଯିବ। ତ ଆପଣଙ୍କର ଯେତେବେଳେ ରାଙ୍କ କାର୍ଡ଼ ଆସିଯିବ, ମୁଁ ଗୋଟେ ଭିଡ଼ିଓ ବନେଇବି, ଆପଣ ରାଙ୍କ କାର୍ଡ଼ ଆସିବ କେଉଁ ଭଳିଆ କାଉନ୍ସିଲିଂ କ'ଣ କ'ଣ ସବୁ ନେଇକି ଯିବେ, ତା'ପରେ ଗୋଟେ ଭିଡ଼ିଓ ନିହାତି ବନେଇବି ଛୁଆ। ସବୁବେଳେ ମୁଁ ଆପଣଙ୍କୁ ଛୁଆ ଇନଫର୍ମେସନ୍ ଦେଉଛି ଏଥିପାଇଁ ଯେ ଆପଣ କିଛି ଜାଣନ୍ତୁ, ଆଉ ବାରମ୍ବାର ଯେଉଁ କ୍ୱେଶ୍ଚନ୍ ପଚାରନ୍ତି ମୋତେ ସବୁ ମୁଁ ବୁଝିପାରୁନି କାହିଁକି ବାରମ୍ବାର ଏମିତି କ୍ୱେଶ୍ଚନ୍ ପଚାରନ୍ତି ମୋର ହେଇଯିବ କି ନାହିଁ। ଦେଖନ୍ତୁ ଛୁଆ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ବଢ଼ିଆ ଗୋଟେ ଟିପ୍ କହୁଛି ଆପଣଙ୍କୁ, ଜୀବନରେ କ'ଣ ହେବ କ'ଣ ନ ହେବ କେହି ଜାଣିନାହାନ୍ତି। ଯଦି ଆପଣ ଭଲ ପାଠ ପଢ଼ିଥିବେ, ଆପଣଙ୍କର ଆଜି OUT ନ ହେଲେ ବି କାଲି ଆଉ କିଛି ହେବ, ବେଟର୍ ହେବ, ହେଲାଣି? ତ କେବେ ଡେସ୍ପରେଟ୍ ହୁଅନ୍ତୁନି କି ଜିନିଷ ପ୍ରତି, ସବୁବେଳେ ମନେ ରଖିବେ, ଲାଇଫ୍ର ସବୁବେଳେ ଦୌଡ଼ନ୍ତୁନି, ଆଗେ ଦେଖନ୍ତୁ ଆକୁ କ'ଣ ଅଛି, ତା'ପରେ ଦୌଡ଼ିବା, ଆଖି ବନ୍ଦ କରିକି ଯାଆନ୍ତୁନି, ହେଲା କି ନାହିଁ? ତ ମୋଷ୍ଟ ପ୍ରବାବଲି ଜିନିଷ ହେଲା କ'ଣ ଛୁଆ, କିଛି ଅନ୍ସର୍ଟେନିଟି ଅଫ୍ ଲାଇଫ୍, ଲାଇଫ୍ରୁ କିଛି ଅନ୍ସର୍ଟେନିଟି ନାହିଁ। ଯଦି ଆଇ ଲାଇଫ୍କୁ ଆମେ ଲାଇଫ୍ରେ ଆଗକୁ ବଢ଼ିବାର ଅଛି, ତାହେଲେ ଆମେ ଏଇ ପ୍ରେଜେଣ୍ଟରେ ଆମକୁ କିଛି କରିବା ପାଇଁ ପଡ଼ିବ। ତ ଯେଉଁମାନେ କହୁଛନ୍ତି ସାର୍ ମୋର 50% ରହିଛି, 60% ଭଲ ଭୋଲ୍ଟେଜ୍ ରହିଛି, ସେମାନେ ପ୍ରେଜେଣ୍ଟ ବା ତାଙ୍କର କିଛି ସେଇ ପ୍ରେଜେଣ୍ଟରେ ୱାର୍କ କିଛି କରୁନାହାନ୍ତି ଭଲ, ସେଥିପାଇଁ ତାଙ୍କ ମାର୍କ କମ୍ ଅଛି। ଆଉ ତା ସହିତ 10th ଆଉ 12th ରେଜଲ୍ଟ ଠିକ୍ ନଥିବ, କାରଣ CBSE ପିଲାମାନେ ଟିକେ ଫାଇଦା ପାଇଯିବେ, କିନ୍ତୁ ତଥାପି CHSE ବୋର୍ଡ଼ ପିଲା ପାଉଛନ୍ତି OUT, ସେମିତି ନୁହେଁ ଯେ ଓନ୍ଲି CBSE ପିଲା ICSE ପିଲା ପାଉଛନ୍ତି, କିନ୍ତୁ ଆମର CHSE ପିଲା ବି ମ୍ୟାକ୍ସିମମ୍ ପାଉଛନ୍ତି OUT। ତ ସେମିତି ନୁହେଁ ଛୁଆ, ନୋ ଏକ୍ସକ୍ୟୁଜେସ୍, ଏକ୍ସକ୍ୟୁଜେସ୍ ଦେଖାନ୍ତୁନି ମୋର କାଷ୍ଟ ପାଇଁ ପାଇଲି, କିମ୍ବା ମୋର ଭଲ ମାର୍କ ଥିଲା ବୋଲି ପାଇଗଲି, କିମ୍ବା ମୁଁ CBSE ବୋର୍ଡ଼ ନୁହେଁ ମୋର ମାର୍କ କମିଗଲା, ତ ସେମିତି ସବୁ ଏକ୍ସକ୍ୟୁଜେସ୍ ଛୁଆ। ଆଗକୁ ବଢ଼ନ୍ତୁ ଛୁଆ, ଓନ୍ଲି OUT ମାନେ OUT ଗଲେ କେବଳ ସକ୍ସେସ୍ ପାଇବେ ସେଟା ନୁହେଁ, ସବୁ ଲାଇନ୍ରେ ସକ୍ସେସ୍ ଅଛି। ମୁଁ ଗୋଟେ OUT ଷ୍ଟୁଡେଣ୍ଟ ନୁହେଁ, ଫିର୍ ବି ମୁଁ ଆପଣଙ୍କୁ ପଢ଼େଇ ପାରୁଛି, ବା ମୁଁ କିଛି ଛୁଆକୁ 5,000 ଛୁଆ 10,000 ଛୁଆକୁ ପଢ଼େଇ ପାରୁଛି, ତ ସେଇଟା ହେଲା ବଡ଼ କଥା। ବଡ଼ କଥା ଏତିକି କଥା ଯେ ଆପଣ ଯେଉଁମାନେ ମାନେ ବିଶ୍ୱାସ କରନ୍ତୁ କାହାକୁ ନା, ଅଫିସିଆଲ ସବୁବେଳେ ଅଫିସିଆଲ ନୋଟିଫିକେସନ୍ ବା ଯେଉଁମାନେ ଜେନୁଇନ୍ ଇନଫର୍ମେସନ୍ ଦେଉଛନ୍ତି ଆପଣ ଲାଗୁଛି ମାନେ ଜେନୁଇନ୍, ତାଙ୍କୁ ବିଶ୍ୱାସ କରନ୍ତୁ। ଆମେ ସବୁବେଳେ କହୁଛି ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଦେଖୁଛନ୍ତି, କ'ଣ 360 କଲେ 63 ଦୁନିଆ ସବୁ ଯାତ୍ରା ଦେଖିକି ଆପଣ କ'ଣ ନା ହରିବଲ୍ ହେଉଛନ୍ତି ସବୁ, ହେଲେ କି ନାହିଁ? ତ ସେ ନାଇଁ କହି ସମସ୍ତେ ହେଲୋ ହାଇ ଛାଡ଼ି ଦିଅନ୍ତୁ, ହରିବଲ୍ ବୋଲନ୍ତୁ, ଦେଶୀ ହୁଅନ୍ତୁ ପିଲା, ଦେଶୀ ପିଲା ହୁଅନ୍ତୁ, ଆଉ କ'ଣ କରନ୍ତୁ ନା ଇନଫର୍ମେସନ୍ ଠିକ୍ସେ କଲେକ୍ଟ କରନ୍ତୁ, ଆଉ ଚୁପଚାପ୍ ରୁହନ୍ତୁ ସବୁବେଳେ। କ'ଣ ନା ସାର୍,
ଏଇଟା ବାହାରିବ କି ନାହିଁ, ମୋର ହେବ କି ନାହିଁ, ମୋର ହେବ କି ନାହିଁ, ହେଉଛି କି ନାହିଁ, ତ ଏଇ ପ୍ରକାର କଲେ କ'ଣ ହେବ ନା ଆପଣ ନିଜେ ଡେସ୍ପରେଟ୍ ହେଇଯିବେ ହେଲେ ନାହିଁ। ଡେସ୍ପରେଟ୍ ହେଲେ କିଛି ଜିନିଷ ଯଦି ନ ମିଳେ ବହୁତ ଦୁଃଖ ଲାଗେ ଛୁଆ। ଆପଣ ଭାବିଥିବେ 65% ଆପଣଙ୍କ ଅଛି, ମୁଁ ଯଦି ଆପଣଙ୍କୁ କମେଣ୍ଟରେ କହିଦେବି ୟେସ୍ ତୁମର ହେଇଯିବ, ତୁମେ ଯଦି ହେବନି ତାପରେ ସାର୍ଙ୍କ ଉପରେ କେମିତି ଗାଳି ପଡ଼ିବ। ତୁମେ କହୁଛି ସାର୍ ମୋର 64% ଅଛି, ସାର୍ ମୋର ହେବ କି ନାହିଁ, ମୁଁ କହିଦେବି ଆପଣ ତୁମର ହେଇଯିବ। ଯଦି ନହେଲା ସାର୍ ଆପଣ ଯଦି ନହେଲା ଆପଣଙ୍କୁ ଜେଡ୍ ଦେଖିବି ଆଜି ଏଇଠି ପଥରେ ପିଇଁ ମଙ୍ଗଳବାର ପହଞ୍ଚିଯିବେ। ତ ସେଥିପାଇଁ ମୁଁ କାହା ଉପରେ ଆଶା ଦିଏନି ଗୋଟେ ଆପଣ ହେଇଯିବ। ମୁଁ 70% ଉପରେ କାହିଁକି କୁହେ ନା, ମୁଁ ଦେଖୁଛି ପ୍ରତ୍ୟେକ ବର୍ଷ 70-80 ଯେମାନେ ବାରଉଛନ୍ତି ସେମାନଙ୍କୁ ଭଲ ଭଲ ଜାଗାରେ ପାଉଛନ୍ତି ଆଉ ଭଲ ରହିଯାଉଛୁ। ସେଥିପାଇଁ ମୁଁ ଛୁଆ 65ରେ ମିଳିଛି, ଛୁଆମାନଙ୍କୁ 64ରେ ମିଳିଛି, କିନ୍ତୁ ମୁଁ କାହିଁକି କୁହେନି ନା, କିଛି ଆଶା ରଖନ୍ତୁନି ଆପଣ ମନ ଭିତରେ କମ୍ ପରସେଣ୍ଟେଜ୍ ରଖିକି, କାହିଁକିନା ଆମକୁ ପଢ଼ିତେ ଇଚ୍ଛା ହେବନି ଆଗକୁ ବଢ଼ିତେ। ସେଥିପାଇଁ ସବୁବେଳେ ମୁଁ କହିଛି ସବୁବେଳେ କ'ଣ ନା, ଟିକିଏ ନିଜକୁ ପେସେନ୍ସ ରଖନ୍ତୁ ଆଉ ଯାହା ଇନଫର୍ମେସନ୍ ଅଫିସିଆଲି ବାହାରୁ ଦେଖନ୍ତୁ। ଆଉ ମୁଁ ସବୁବେଳେ ଛୁଆ ଏମିତି ରେଗୁଲେସନ୍ରେ ଭିଡ଼ିଓ ଦିଏନି, ସାଙ୍ଗେ ସାଙ୍ଗେ ଏହାପରେ ଏଇଟା ଆଜି ଭିଡ଼ିଓ ଦେବି, ଏଇ ଡେଟ୍ରେ ଆସିବ ଆପଣ କହିବି ଟି ରେଜଲ୍ଟ, ପୁଣି କହିବି 31, ପୁଣି କାଲି ଯିବ, କାଲି କହିବି ନା ନା ଏଇ ଡେଟ୍ରେ ଆସିବନି ଆଉ ଏଇ ଡେଟ୍ରେ ଆସିବ। ତ ମୁଁ କିଛି ଇନଫର୍ମେସନ୍ କଲେକ୍ଟ କରେ, ତାପରେ ଆପଣଙ୍କୁ ଦିଏ ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିବ ଛୁଆ। ନେକ୍ସଟ ଭିଡ଼ିଓ ନିହାତି ମୁଁ ଛୁଆ କାଉନସିଲିଂ ବିଷୟରେ, ତା ସହିତ କ'ଣ ସବୁ ସାର୍ଟିଫିକେଟ୍ ନେଇକି ଯିବେ ସବୁ ବିଷୟରେ ଡିସ୍କସନ୍ କରିବି। ଯଦି ଭିଡ଼ିଓକୁ ଛୁଆ ଭଲ ଲାଗିବ, ଭିଡ଼ିଓକୁ ସେୟାର କରିବେ, ଯଦି କିଛି ଶିଖିବା ମିଳିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା, ସତ୍ୟମେ ଜୟତେ।